ଦେଖନ୍ତୁ, ବିଦାୟୀ ସମୟରେ ତମନ୍ନାଙ୍କର ଅବସ୍ଥା କେମିତି ହୋଇଛି। କାନ୍ଦି କାନ୍ଦି କାହାକୁ ଖୋଜୁଛନ୍ତି ଅଭିନେତ୍ରୀ ତମନ୍ନା? ନମିତା ଅଗ୍ରୱାଲଙ୍କ ଘରର ବୋହୂ ହୋଇସାରିଛନ୍ତି ଅଭିନେତ୍ରୀ ତମନ୍ନା। ସିଦ୍ଧାର୍ଥ ଅଗ୍ରୱାଲଙ୍କ ହାତ ଧରି ତା ବାପ ଘରୁ ଶାଶୁ ଘରକୁ ଚାଲି ଯାଇଛନ୍ତି ଏବଂ ଶାଶୁ ଘରକୁ ଯିବା ସମୟରେ, ଶେଷ ସମୟରେ ଯେତେବେଳେ ବିଦାୟୀ ଚାଲିଛି, ସେତେବେଳେ କାହାକୁ ଖୋଜୁଥିଲେ ତମନ୍ନା? କାନ୍ଦି କାନ୍ଦି କାରରେ ବସିବା ପର୍ଯ୍ୟନ୍ତ କାହାକୁ ଝୁରୁଥିଲେ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତମନ୍ନା ଏବଂ ସିଦ୍ଧାର୍ଥଙ୍କର ବାହାଘର ସରିସାରିଛି। ତେବେ ଆପଣମାନେ ଯଦି ପ୍ରକୃତରେ ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତେବେ ତମନ୍ନାଙ୍କର ବାହାଘର ସରିସାରିଛି ଏବଂ ବିଦାୟୀ ସମୟରେ ଯେତେବେଳେ କାରକୁ ନିଆଯାଇଥିଲା, ଯେତେବେଳେ ବିଦାୟୀ ଶେଷ ସମୟ ଆସିଯାଇଛି, ଯେତେବେଳେ ସେ ବାପ ଘର ଛାଡ଼ି ଶାଶୁ ଘରକୁ ଯିବା ସମୟ ଆସିଛି, ସେତେବେଳେ ତମନ୍ନା ବହୁତ ଜୋରେ କାନ୍ଦିବାକୁ ଲାଗିଛନ୍ତି। ଜଣେ ଝିଅ ବାପ ଘର ଛାଡ଼ି ଯେତେବେଳେ ଶାଶୁ ଘରକୁ ଯାଏ ବାହାଘର ସମୟରେ, ସେତେବେଳେ ତ ନିଶ୍ଚିତ କାନ୍ଦିଥାଏ ବୋଲି ଆପଣମାନେ ଜାଣିଛନ୍ତି। ଆଉ ତମନ୍ନା ମଧ୍ୟ ବହୁତ କାନ୍ଦିଥିଲେ, ନିଜର ମାଆଙ୍କୁ ଝୁରିଥିଲେ। ନିଜ ମାଆଙ୍କଠୁ ଯେତେବେଳେ ଦୂରକୁ ଯାଉଛନ୍ତି, ନିଜର ଗୋଟେ ପରିବାରକୁ ଛାଡ଼ି ଆଉ ଗୋଟେ ପରିବାରରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ତ ଦୁଃଖ ଲାଗିଥିବ। ଆଉ ସେଥିପାଇଁ ନିଜ ବାପ ଘରକୁ ଛାଡ଼ି ବିଦାୟୀ ସମୟରେ ବହୁତ ମନ ଦୁଃଖ କରି କାନ୍ଦିଥିଲେ ଅଭିନେତ୍ରୀ ତମନ୍ନା।